ଆଜି ହେଉଛି ନଭେମ୍ବର 14, ଯାହାକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଆସୁଛେ। ଆଉ ଏହି ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଆମେ ପାଳନ କରୁଛେ, କାହିଁକି ନା ପଣ୍ଡିତ ଜବାହରଲାଲ ନେହେରୁ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସଦା ସର୍ବଦା ଶିଶୁମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ସେ ଚେଷ୍ଟା କରୁଥିଲେ। ଆଉ କୋମଳମତି ଶିଶୁମାନଙ୍କର ମନର କଥାକୁ ସେ ବୁଝିପାରୁଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତେଣୁ ତାଙ୍କର ଏହି ପବିତ୍ର ଜନ୍ମତିଥିକୁ ଆମେ ଶିଶୁ ଦିବସ ରୂପେ ପାଳନ କରି ଆସୁଛେ। ଏ ବର୍ଷର ଶିଶୁ ଦିବସ କିଛି ଖାସ୍ ଢଙ୍ଗରେ ପାଳନ କରାଯାଉଛି, ଯାହାର ନାମ ରହିଛି ବାର୍ଷିକ ଶିଶୁ ମହୋତ୍ସବ ପାଳନ ଏବଂ ବିଷୟ ହେଉଛି କୋଟିଏ ହସ। କୋଟିଏ ହସର ଅର୍ଥ ହେଉଛି ଗୋଟିଏ ସୁସ୍ଥ ଶିଶୁଟିଏ ଗଢ଼ି ତୋଳିବା। ଶାରୀରିକ ସ୍ତରରେ ସୁସ୍ଥତା ଏବଂ ମାନସିକ ସ୍ତରରେ ସୁସ୍ଥତା ରହିଲେ ହିଁ ତାକୁ ଆମେ ଗୋଟିଏ ସୁସ୍ଥ ଶିଶୁ କହିପାରିବା। ସୁସ୍ଥ ଶିଶୁଟିଏ ସମାଜରେ ଗଢ଼ି ତୋଳିବା ପାଇଁ ସରକାରଙ୍କ ସହିତ ପରିବାର, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କର ଭୂମିକା ରହିବା ନିହାତି ଦରକାର, କାହିଁକି ନା ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ।